ମା ନିଅ ମାଲୋ କଣ ଏମିତି ଶୁଖିଲା ପିଠା ଦେଇଛୁ ମୁଁ କେମିତି ଖାଇବି? କଣ ହେଲା? ଆଉ କଣ ତମକୁ ନରମ ନରମ କରି ପୁରୀ ପୁରୀ ଛାଣିକି ଦେଇଥାନ୍ତି ନା କଣ? ଯାହା ଦେଇଛି ସେଇଆ ଚୁପଚାପ ଖା। ମାରେ ହଁ ଆସେ କରିଦେଲିଣି ତୋ ପାଇଁ ନାସ୍ତା ତିଆରି କରିଦେଲିଣି ଆସ ଖାଇବ। ହଁ ମୁଁ ଖାଇବି, ମୁଁ ଟିକେ କଥା ହଉଛି ପରେ ଖାଇବି। ଆରେ ଆସେ ଗରମ ଗରମ ତୋ ପାଇଁ ବ୍ରେଡ୍ କରିଛି, ବଟର ଲଗେଇ ଦେଇଛି, ତାପରେ ପନିର ବି କରିଛି। ଆସେ। ତମକୁ କଣ ଗୋଟେ କଥା କହିଲେ ବୁଝା ପଡୁନି ନା କଣ? ଓହୋ ବୁଢୀ ହେଇଗଲାଣି ତ ତମକୁ କିଛି ମାଲୁମ ପଡୁନି ବୋଧେ। କିଛି ମ୍ୟାନର୍ସ ବୋଲି ଗୋଟେ ଜିନିଷ ତମ ପାଖରେ କିଛି ଅଛି ନା ନାଇଁ? ଦେଖୁଛି ମୁଁ ମୋ ସାଙ୍ଗଙ୍କ ସହିତ କଥା ହଉଛି, କରିଦେଲେ ତ କଣ ଭାସିଗଲା? ମୋ ଇଚ୍ଛା ହେଲେ ମୁଁ ଖାଇବି, ତମ ଇଚ୍ଛାରେ ମୁଁ ଖାଇବି। ପଥରକୁ ପୂଜିବା ଅପେକ୍ଷା ଘରେ ଥିବା ଚଳନ୍ତି ଠାକୁରଙ୍କୁ ପୂଜିବା ବହୁତ ଭଲ।